ଆଜି ଆମର ଲଞ୍ଚରେ ଥିଲା ଉଷୁନା ଭାତ ତା ସହିତ ମାଛ ବେସର ଆଉ କଢ଼ି ଆଉ ତା ସହିତ ଥିଲା ଚୁନା ମାଛ ଭଜା ଆଉ ମାଛ ଭଜା। ଆମର ଥିଲା କଢ଼ିକୁ ମାଛ ଭଜା ଆଉ ଲିଜା ଥିଲା ମାଛ ବେସର। ତାର ମୋର ବସିକି ଖରାରେ ଖାଇସାରିବା ପରେ ତାପରେ ଯେହେତୁ ବୁଲିବାକୁ ଯିବୁ ଏଠି ଡିସାଇଡ଼ ହେଉଥିଲା ଯେ କ'ଣ ପିନ୍ଧିକି ଯିବୁ। ଗର୍ଲସ ପ୍ରୋବ୍ଲେମ୍ ଯେତେ ଡ୍ରେସ୍ ଥିଲେ ବି ଯୁଆଡ଼େ ଗଲା ପୂର୍ବରୁ ଭାବିବାକୁ ପଡ଼ିବ ଯେ କ'ଣ ପିନ୍ଧିକି ଯିବୁ କିଛି ତ ନାହିଁ। ସେମିତି ସୁଜାତାର ଶାଢ଼ୀ ଦେଖୁଥିଲା ଯେ ମୁଁ ପିନ୍ଧିକି ଯିବ ବୋଲି। ତାପରେ ଆମେ ସମସ୍ତେ ଡିସାଇଡ୍ କରିସାରିବା ପରେ ସୁଜାକୁ ହେଇଯାଇଥିଲା ଜୋରସୋରରେ ଭୋକ। ଏପଟେ ଖାଉଛି ସେପଟେ ପୁଣି ବିସ୍କେଟ୍ ଧରୁଛି ଖାଇବା ବୋଲି ସେଇଆ କହିଲେ ତାର ହେଇଯାଉଛି ରାଗ। ଖାଇବା କଥାରେ ତାକୁ କେହି କିଛି କହିପାରିବେ ନାହିଁ। ଆରେ ଆମର ଥିଲା ଚିକେନ୍ କଷା ଆଉ ଦୀପୁ ବସିକି ଏଠି ଚିକେନ୍ କଷା କରୁଥିଲା। ଆମେ ସେପଟେ ସମସ୍ତେ ବସିକି ଅନେଇଥିଲୁ କେବେ ସରିବ ଆଉ ଆମେ ଖାଇବୁ। ତାପରେ ବୋଉ ଆମର ଅରୁଆ ଭାତ କରିଦେଇଥିଲା ଆଉ ରୁଟି କରିଦେଇଥିଲା। ତାପରେ କାକୁଡ଼ି ସାଲାଡ଼ କରିସାରିବା ପରେ ରାତି ଲେଟ୍ ହେଇଯାଇଥିଲା। ଆମେ ସମସ୍ତେ ବସିକି ଅଗଣାରେ ଖାଇ ଦେଇଥିଲୁ ବିରିୟାନୀ। ଏଠି ସରିଛି ଜୟ ଜଗନ୍ନାଥ।